ସେଦିନ ସୋମବାର ଥିଲା। ପୁଅକୁ ସ୍କୁଲରେ ଛାଡ଼ିଦେଇ ମନ୍ଦିର ଗଲି। ମନ୍ଦିରରେ ଗହଳି ଥିଲା। ଲାଇନରେ ଯାଇ ଠିଆ ହେଲି। 15 ମିନିଟ୍ ଲାଗିଲା। ସରିଗଲା ପୂଜା। ଶିବ ମନ୍ଦିର ହେଲେ ବି ଅନ୍ୟ ସବୁ ଦେବଦେବୀଙ୍କ ମୂର୍ତ୍ତି ସବୁ ଅଛି। ସମସ୍ତଙ୍କୁ ମୁଣ୍ଡିଆ ମାରି ପ୍ରସାଦ ପାଇଲି। ଏସବୁ ସରିବା ପରେ ଯେଉଁ ଦୀପ ସବୁ ଜଳି ସାରିଥିଲା ସେଗୁଡ଼ିକୁ ସେଠାରେ ଥିବା ଟିଣ ଡଷ୍ଟବିନ୍ରେ ପକାଇ ଦେବା ପାଇଁ ଗଲି। ସେଠାରେ କିନ୍ତୁ ଗୋଟିଏ 10-12 ବର୍ଷର ଛୋଟ ପିଲାଟିଏ ଦୀପ ସବୁ ନେଇ ଟିଣରେ ପକାଉଥିଲା। ପତଳା ଧୁଡ଼ଧୁଡ଼ ଦେହ, ମୁଣ୍ଡରେ ଥିଲା ଚନ୍ଦନର ପ୍ରଲେପ। ମନ୍ଦିରରେ ଏ ପାଖରୁ ସେ ପାଖ ହୋଇ ଦୀପ ସବୁ ପ୍ରାୟ ପକାଇ ସାରିଥିଲା। ଛୋଟ ଛୁଆଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତେଣୁ ତାଙ୍କ ପାଖକୁ ଡାକିଲି। ପଚାରିଲି, ତୁ ପାଠ ପଢ଼ୁଛୁ ବାପା? ସେ ହଁ ବୋଲି କହିଲା। ଆସି ସଫାସଫି କରିଦେବାକୁ। ମା କ'ଣ କରୁଛି? ବଢ଼ାଉଛନ୍ତି। ଦିନରେ ଭଲ ଦେଖାଇ ଦେବେ, ରାତିରେ ଚୋରି କରିବେ। ଏ କଥା ଶୁଣି ପିଲାଟିର ଆଖି ଛଳ ଛଳ ହୋଇଗଲା। କିନ୍ତୁ ମୋତେ ତାକୁ ଦେଖି ସେମିତି ଲାଗୁନଥିଲା। ତା'ର ଆଖି ଯୋଡ଼ିକ ଥିଲା ବିଶ୍ୱାସର ପ୍ରତୀକ। ହୃଦୟରେ ଥିଲା ପବିତ୍ର ଓ ନିର୍ମଳ, ଠିକ୍ ପାହାଡ଼ରୁ ବୋହି ଆସୁଥିବା ଝରଣା ଭଳି। ମୁଁ ତାକୁ ଜିନିଷ ନେଇ ଚୁପଚାପ ଚାଲିଯିବାକୁ ଇଙ୍ଗିତ ପିଲାଟିକୁ କୁଣ୍ଢାଇ ପକାଇଲି। ତାଙ୍କ ଆଖିରୁ ଅନୁତାପର ଲୁହ ଝରଝର ହୋଇ ବୋହୁଥିଲା। ଆଉ ମୋ ଆଖିରୁ ଖୁସିର। ଆଉ ମନେ ପଡ଼ୁଥିଲା ମଦର ଟେରେସାଙ୍କ ଅତି ସୁନ୍ଦର ବାଣୀ, କିଛି ବଡ଼ ବଡ଼ ଭଲ କାମ କରି ନ ପାରିଲେ ଛୋଟ ଛୋଟ ଭଲ କାମ କରିଚାଲ। ଯଦି କାହାଣୀଟି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।